ଆଜି ବି ଝିଅଟିଏ ହେଲେ ଅନେକ ସ୍ଥାନରେ କିଛି ଲୋକ ଏହାକୁ ନାପସନ୍ଦ କରନ୍ତି। ଝିଅଟିଏ କାହିଁକି ହେଲା ବୋଲି ନାନା କଥା ଶୁଣେଇଥାନ୍ତି। ଝିଅକୁ ପରିବାରର ବୋଝ ବୋଲି ଭାବିଥାନ୍ତି। କେବଳ ଏହି ଚିନ୍ତାଧାରାକୁ ଏଡ଼ାଇବା ପାଇଁ ଜାନୁଆରୀ 24 ତାରିଖକୁ ଜାତୀୟ ଶିଶୁକନ୍ୟା ଦିବସ ରୂପେ ପାଳନ କରାଯାଏ। ଅନେକ ଲୋକଙ୍କୁ ସଚେତନ କରାଯାଏ। ପ୍ରକୃତରେ ଝିଅମାନେ ବୋଝ ନୁହନ୍ତି, ଝିଅମାନେ ହେଉଛନ୍ତି ଗର୍ବ। ଗୋଟିଏ ଝିଅ ଯେତେବେଳେ ଝିଅରୁ ମା ହୁଏ, ସେତେବେଳେ ସେ ଅନେକ ଦାୟିତ୍ୱର ଅଧିକାରୀ ହୁଏ। ଗୋଟିଏ ପରିବାରକୁ ସମ୍ଭାଳେ, ନିଜ ପିଲାମାନଙ୍କୁ ମଣିଷ କରେ। ଗୋଟିଏ ଝିଅ ଯେତେବେଳେ ଛୋଟ ଥାଏ, ସେତେବେଳେ ସେ ପରିବାରର ଅନେକ କିଛି ଦାୟିତ୍ୱ ନେବା ଶିଖିଥାଏ। କେବଳ ସେତିକି ନୁହେଁ, ଯଦି ଶିକ୍ଷା କ୍ଷେତ୍ର ଦେଖାଯାଏ ତେବେ ଝିଅମାନଙ୍କ ସଫଳତାର ହାର ସବୁଠୁ ଅଧିକ ଥାଏ। କିନ୍ତୁ ଏମିତି ଅନେକ ସ୍ଥାନ ଆଜି ବି ଅଛି ଯେଉଁଠି ଝିଅମାନେ ଜନ୍ମ ହେଲେ ତାଙ୍କୁ ଭ୍ରୂଣ ହତ୍ୟା କରିବାକୁ ବି ଲୋକମାନେ ପଛେଇ ନଥାନ୍ତି। ସେମାନଙ୍କର ମାନସିକତା ଆଜି ମଧ୍ୟ ଝିଅମାନଙ୍କୁ ନେଇ ସେମିତି ରହିଥାଏ। ଏହି ମାନସିକତାକୁ ବଦଳାଇବା ପାଇଁ ଜାତୀୟ ଶିଶୁକନ୍ୟା ଦିବସ ପାଳନ କରାଯାଏ। ଏହି ଦିବସ 2018ରୁ ଆରମ୍ଭ ହୋଇଆସୁଛି। ତେବେ ଝିଅମାନଙ୍କୁ ଉଚ୍ଚ ଶିକ୍ଷିତ କରାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ବାଳିକା ସମୃଦ୍ଧି ଯୋଜନା ଉଡ଼ାନ୍ ଭଳି ଅନେକ ଯୋଜନା କରାଯାଇଛି, ଯାହାଦ୍ୱାରା ଝିଅମାନେ ଅଧିକ ଉଚ୍ଚ ଶିକ୍ଷିତ ହୋଇପାରିବେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପ୍ରକୃତି ଭିତରେ ଲୁଚି ରହିଛି ସୁସ୍ଥ ରହିବାର ମନ୍ତ୍ର। ନାନା ଜଟିଳ ରୋଗର ପାଇବେ ସରଳ ଉପଚାର। ଭରସା ଯୋଗାଇଛି ପ୍ରାକୃତିକ ଆୟୁର୍ବେଦ ଚିକିତ୍ସା। ଭିନ୍ନ ଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସହଜରେ ଦୂର ହେବ। ଖୁସି ଖୁସିରେ ବିତାଇ ପାରିବେ ନିରୋଗ ଜୀବନ। କଥା ହୁଅନ୍ତୁ ଆୟୁର୍ବେଦ ବିଶେଷଜ୍ଞ ଡକ୍ଟର ଶୁଭମ୍ ଶ୍ରୀ ସାବତଙ୍କ ସହିତ। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୁର୍ବେଦ ହିଁ ସମାଧାନ। ସ୍ୱାସ୍ଥ୍ୟ ସବୁଠୁ ବଡ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।